ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଚ୍ୟାନେଲ୍ ଧରିତ୍ରୀ ଏଣ୍ଟରଟେନମେଣ୍ଟକୁ। ଚାଲନ୍ତୁ, ଆମେ ଆଜି ଶିଖିବା ବର୍ଣ୍ଣ। ବର୍ଣ୍ଣ କ'ଣ? ବର୍ଣ୍ଣକୁ କେତେ ଭାଗରେ ବିଭକ୍ତ କରାଯାଇଛି? ବର୍ଣ୍ଣ ବର୍ଣ୍ଣ ବର୍ଣ୍ଣମାନଙ୍କୁ ସାଧାରଣତଃ ଦୁଇ ଶ୍ରେଣୀରେ ବିଭାଗ କରାହୁଏ, ଯଥା ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣର ସଂଜ୍ଞା: ଯେଉଁ ବର୍ଣ୍ଣଗୁଡ଼ିକ ଅନ୍ୟ ବର୍ଣ୍ଣର ସାହାଯ୍ୟ ବ୍ୟତୀତ ଉଚ୍ଚାରିତ ହୋଇପାରନ୍ତି, ସେଗୁଡ଼ିକୁ ସ୍ୱରବର୍ଣ୍ଣ କୁହାଯାଏ। ଓଡ଼ିଆ ଭାଷାରେ 13ଟି ସ୍ୱରବର୍ଣ୍ଣ ରହିଛି, ଯଥା ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଈ, ହ୍ରସ୍ୱ ଉ, ଦୀର୍ଘ ଉ, ହ୍ରସ୍ୱ ଋ, ଦୀର୍ଘ ଋ, ଏ, ଐ, ଓ, ଔ। କିନ୍ତୁ ଆମେ 11 ଗୋଟି ସ୍ୱରବର୍ଣ୍ଣକୁ ବ୍ୟବହାର କରିଥାଉ, ଯଥା ଅ, ଆ, ହ୍ରସ୍ୱ ଇ, ହ୍ରସ୍ୱ ଇ, ଦୀର୍ଘ ଈ, ହ୍ରସ୍ୱ ଉ, ଦୀର୍ଘ ଉ, ଏ, ଐ, ଓ, ଔ। ଉଚ୍ଚାରଣ ଅନୁସାରେ ସ୍ୱରବର୍ଣ୍ଣମାନଙ୍କୁ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇଛି, ଯଥା ହ୍ରସ୍ୱ ସ୍ୱର ଓ ଦୀର୍ଘ ସ୍ୱର। ଅ, ହ୍ରସ୍ୱ ଇ, ଆ, ହ୍ରସ୍ୱ ଉ, ହ୍ରସ୍ୱ ଋ ହ୍ରସ୍ୱ ସ୍ୱର। ଏମାନେ ସବୁ ହ୍ରସ୍ୱ ସ୍ୱରରେ ହିଁ ଯିବେ। ଆ, ଦୀର୍ଘ ଇ, ଦୀର୍ଘ ଉ, ଋ, ଏ, ଐ, ଓ, ଔ, ଏମାନେ ସବୁ ଦୀର୍ଘ ସ୍ୱରରେ ଯିବେ। ଆପଣ ବୁଝିପାରିଲେ? ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ବର୍ଣ୍ଣ, ସ୍ୱରବର୍ଣ୍ଣ ଯେଉଁ 13ଟି ଅଛି, ସେଥିରୁ ଆମର 11ଟି ସ୍ୱରବର୍ଣ୍ଣ ବ୍ୟବହାର କରାଯାଉଛି, ତାଙ୍କୁ କେମିତି ଆପଣ ସହଜ ଭାବରେ ଲେଖିପାରିବେ କିମ୍ବା ଛୋଟ ଛୁଆଙ୍କୁ ଶିଖାଇ ପାରିବେ। ମୁଁ ପୂର୍ବ ଭିଡ଼ିଓରେ କହିଦେଇଥିଲି, ଛୋଟ ଛୁଆମାନଙ୍କୁ ପାଠ ତା ଶିଖାଯିବ କେଉଁ ଭଳିଆ ୱେରେ ଶିଖେଇଲେ ସେମାନେ ସଡ଼ନ୍ ପାଠଟିକୁ ଧରିପାରିବେ, ବୁଝିପାରିବେ ଓ ସହଜରେ ଲେଖିପାରିବେ। ଆଜି ମୁଁ ସେଇ ମେଥଡ଼ରେ 13ଟି ଯାକ ଅକ୍ଷର ଲେଖୁଛି, ଆପଣ ଦେଖନ୍ତୁ। ଟୋପି, ତାପରେ ଟୋପି, ଗିନା, ବାଡ଼ି, ଓ। ତାପରେ ଟୋପି, ପୁଣି ଆଉ ଗୋଟେ ଟୋପି, ତାପରେ ହାଲକା ବଙ୍କା କନା ଗୋଟେ ଗିନା, ତାପରେ ଲଗେଇକି ଗୋଟେ ବାଡ଼ି, ତା କାନ୍ଥକୁ ଆଉ ଗୋଟେ ବାଡ଼ି। ଇଏ ହେଲା ଆ। ତାପରେ ଗୋଟେ ଛୋଟ ଚକୁଳି ପିଠା, ତା ସାଇଡ଼କୁ ଆଉ ଗୋଟେ ଛୋଟ ଚକୁଳି ପିଠା ଲଗେଇକି, ତାପରେ ଗୋଟେ ଟୋପି, ତାପରେ ଗୋଟେ ତେର୍ଛା ବାଡ଼ି। ଇଏ ହେଲା ଆମର ହର୍ଷଇ। ତାପରେ ପୁଣି ଗୋଟେ ଛୋଟ ଚକୁଳି ପିଠା, ତା ସାଇଡ଼କୁ ଆଉ ଗୋଟେ ଛୋଟ ଚକୁଳି ପିଠା, ତାପରେ ଅଧା ଟୋପି, ପରେ ଗୋଟେ ପୁଡ଼ିଆ, ତାପରେ ଗୋଟେ ତେର୍ଛା ବାଡ଼ି। ଇଏ ହେଲା ଦୀର୍ଘଇ। ତାପରେ ତେର୍ଛା ବାଡ଼ି, ଗିନା, ଗୋଟେ ଛୋଟ ପୁଡ଼ିଆ। ଇଏ ହେଲା ହର୍ଷଉ। ତାପରେ ପୁଣି ସେଇ ମେଥଡ଼ରେ ୟାକୁ ଲେଖିବ। ଏଇଠି ବାସ୍ ଟିକେ ହାଲକା ଗୋଟେ ମାନେ କ'ଣ ତେର୍ଛା ସେ ବଙ୍କାର ଗୋଟେ ଟୋପି କରିବ, ତାପରେ ଗୋଟେ ଛୋଟ ଲାଞ୍ଜ, ଦୀର୍ଘ ଉ। ତାପରେ ଇଏ ହେଲା ଆମର ଇଏ ଗୋଟେ ଛୋଟ ପିଠା, ତାପରେ ଟୋପି, ତାପରେ ପୁଣି ଗୋଟେ ଛୋଟ ତେର୍ଛା ଟୋପି, ରୁ। ତାପରେ ପୁଣି ଚକୁଳି ପିଠା, ହର୍ଷେଇ, ତେର୍ଛା ବାଡ଼ି, ତେର୍ଛା ଗିନା ଦୁଇଟା, ତାପରେ ଦୀର୍ଘ ଉ। ତାପରେ ଦେଖ, ସିଧା ବାଡ଼ି, ତାପରେ ପୁଣି ତେର୍ଛା ବାଡ଼ି, ପୁଣି ୟାକୁ ଗୋଟେ ଜଏଣ୍ଟ କରିବା ପାଇଁ ଆଉ ଗୋଟେ ତେର୍ଛା ବାଡ଼ି ଦେଇଦେଲି। ଇଏ ହେଲା ଏ। ତାପରେ ସିଧା ବାଡ଼ି, ତେର୍ଛା ବାଡ଼ି, ତେର୍ଛା ବାଡ଼ି। ଇଏ ହେଲା। ପୁଣି ଉପର ଆଡ଼ୁ ଗୋଟେ ବାଡ଼ି ତଳକୁ ଲମ୍ବେଇବା, ତାକୁ ଏଠି ଜଏଣ୍ଟ କରିଦେବା। ଇଏ ହେଲା ଐ। ତାପରେ ଇଏ ତେର୍ଛା ସେଇଭଳିଆ ଗିନା ଯୋଡ଼େ କରିବ, ଓ। ପୁଣି ସେଇ ମେଥଡ଼ଟାକୁ କରିକି ଉପରେ ଗୋଟେ ବାଡ଼ି, ସାଇଡ଼ ଏଇଠି ଜଏଣ୍ଟ କରିଦେବା, ଓ। ଆପଣମାନେ ଦେଖିପାରୁଛନ୍ତି ଲେଖାଟି ଆମର କେତେ ସହଜ, ଯେଉଁଟାକି ଛୋଟ ଛୋଟ ଛୁଆମାନଙ୍କୁ ଶିଖେଇବାରେ ଇଜି ହେବ। ତ ଆପଣ ବି ଏଇ ମେଥଡ଼ରେ କରନ୍ତୁ। ଯଦି ମୋ ଚ୍ୟାନେଲ୍ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ please, please, please subscribe my channel, like କରନ୍ତୁ, ସେୟାର କରନ୍ତୁ ଆଉ